ସାଙ୍ଗମାନେ ଶୁଣୁଛ, ଆଜି ପାଗଟା କେମିତି ବଢିଆ ହେଇଛି। ଚାଲ ମିଶି ଗୋଟେ ଭୋଜି କରିବା। ଭୋଜି କଥା କହି ମୋ ପାଟିରୁ ଲାଳ ବୁହାଇ ଦେଲୁଣି, କିନ୍ତୁ ମୁଁ କେବଳ ସତେଜ ସବୁଜ ଘାସ ଆଉ କଅଁଳ ପତ୍ର ଖାଇବି। ମୋ ପାଇଁ ସେଇଟା ହିଁ ବିରିୟାନୀ। ଘାସ ଛି, ତୁମେ ମାନେ ଶାକାହାରୀ ହେଇ ରହିଗଲ। ମୋ ପାଇଁ ଯଦି କିଛି ମାଛ କିମ୍ବା ଅତି କମରେ ଗୋଟେ କିନା କ୍ଷୀର ବ୍ୟବସ୍ଥା ହୁଅନ୍ତା, ତେବେ ଯାଇ ମୁଁ ଭୋଜିକୁ ଆସିବି। ଆରେ ମିନୁ ନାନୀ, ତୁମେ ତ ସବୁବେଳେ ସେଇଆ। ମୁଁ ତ ଭାବିଥିଲି ମୋ ବାଡ଼ିରୁ କିଛି ମିଠା ମିଠା ଗାଜର ଆଣିବି। ଗାଜର ଖାଇଲେ ଆଖି ଭଲ ରହେ ଆଉ ମୋ ଭଳି ଜୋରରେ ଦୌଡ଼ି ପାରିବ। ଆରେ ହଁ, ବିଜୁର ଗାଜର ଖୁବ୍ ସ୍ୱାଦିଷ୍ଟ, କିନ୍ତୁ ମିନୁ ପାଇଁ ମାଛ କେଉଁଠୁ ଆସିବ? ବିଜୁ, ତୁ କ'ଣ ପୋଖରୀକୁ ଯାଇ ମାଛ ଧରି ପାରିବୁ? କିଏ? ବିଜୁ? ସେ ପାଣିକୁ ଦେଖିଲେ ଡରରେ ତା ଲାଞ୍ଜ ଲୁଚେଇ ଦେବ। ଛାଡ଼, ମୁଁ ନିଜେ ପୋଖରୀ କୂଳକୁ ଯାଇ ଗୋଟେ ମାଛ ଧରି ଆଣିବି। କିନ୍ତୁ ମେଣ୍ଟୁ ଭାଇ, ତୁମକୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ? ମୁଁ କିଛି ବି କରିବାକୁ ପ୍ରସ୍ତୁତ। ତୁମେ ସେଇ ଯୋଉ ଚାଷୀ ବାପାର ବାଡ଼ି ଭିତରେ ପଶି ଲଙ୍କା ଗଛ ସବୁ ଖାଇ ଦେଇଥିଲ, ସେଠୁ କିଛି କାକୁଡ଼ି ଚୋରି କରି ଆଣିପାରିବ? ଆରେ ନା ନା, ଚାଷୀ ବାପା ଦେଖିଲେ ଲାଠି ଧରି ଗୋଡ଼େଇବେ। ମୁଁ ସେଥିରେ ନାହିଁ। ଆମେ ଜଙ୍ଗଲର ବରଗଛ ମୂଳେ ବସି କେବଳ ଗାଜର ଆଉ ମୂଳା ଖାଇବା, ଶାନ୍ତିରେ ଖାଇବା, ଶାନ୍ତିରେ ରହିବା। ହଉ ହଉ, ତୁ ଏତେ କାହିଁ ଡରୁଛୁ? ଠିକ୍ ଅଛି, ମୁଁ ଜଙ୍ଗଲର କ'ଣ ଲତା ଆଣିବି, ବିଜୁ ଗାଜର ଆଣିବ, ଆଉ ମିନୁ ତାର ମାଛ ଖାଇବ। ଠିକ୍ ଅଛି, ତେବେ ସନ୍ଧ୍ୟା ବେଳକୁ ବରଗଛ ମୂଳରେ ଦେଖାହବା। କିନ୍ତୁ ଦେଖିବ, ବିଜୁ ଯେମିତି ସେ ଗାଜର ସବୁ ବାଟରେ ଏକା ଖାଇ ନଦିଏ। ଆରେ ନା ନା, ମୁଁ ସାଙ୍ଗମାନଙ୍କ ପାଇଁ ନିଶ୍ଚୟ ବଞ୍ଚେଇକି ରଖିବି। ଚାଲ ଏବେ ପ୍ରସ୍ତୁତି ଆରମ୍ଭ କରିବା।